ମୁଁ ଚନ୍ଦନ ଆପଣ ଦେଖୁଛନ୍ତି ସୋଶାଲ ମିଡ଼ିଆ ଟିଭି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ। ବର୍ତ୍ତମାନ ଚଣ୍ଡେଶ୍ୱର ଦୃଶ୍ୟ ଆପଣ ଦେଖାଉଛୁ। ଏହାକି ଗଣେଶ ବର୍ତ୍ତମାନ ଏହାକି ଭସାଣି ଚାଲିଥିଲା ଏବଂ ଏହାକି ଅଘୋରୀ ନୃତ୍ୟ ବର୍ତ୍ତମାନ ଦେଖିପାରୁଥିବେ କଳାକାର ମାନେ ବର୍ତ୍ତମାନ ଦେଖିପାରୁଥିବେ। ଏହାକି ଦୃଶ୍ୟ ଚଣ୍ଡେଶ୍ୱର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏହାକି ଅଘୋରୀ ବାବାଙ୍କର କଳାକାର ବର୍ତ୍ତମାନ ପହଞ୍ଚେଇ ଦେଖିପାରୁଥିବେ। ଏହାକି ଚଣ୍ଡେଶ୍ୱର ଆପଣ ଦୃଶ୍ୟ ଦେଖାଉଛି। ଆପଣଙ୍କୁ ଚଣ୍ଡେଶ୍ୱର ଦୃଶ୍ୟ ଆପଣ ଦେଖାଉଛୁ। ଏହାକି ଅଘୋରୀ ବାବାଙ୍କର କଳାକାର ମାନଙ୍କର ଦେଖିପାରୁଥିବେ। ଏହାକି ଚଣ୍ଡେଶ୍ୱର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଗଣେଶ ବର୍ତ୍ତମାନ ଯେଉଁ ମେଢ଼ ବର୍ତ୍ତମାନ ବୁଲୁଛନ୍ତି ବର୍ତ୍ତମାନ ଦେଖିପାରୁଥିବା। ଏହାକି ଅଘୋରୀ ବାବାଙ୍କର କଳାକାର ମାନେ ବର୍ତ୍ତମାନ ଦେଖିପାରୁଥିବେ। କେଉଁ ବର୍ତ୍ତମାନ କଳାକାର ମାନେ ସବୁ ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ। ଏହାକି